ଯାଇଲା ଦାଇ ମାମା ଆମେ କେତେ ଦିନ ରହିବା? କାହ୍ନାହାନା ପରୀକ୍ଷା ପରେ ଯିବା। କାହିଁକି? କାହ୍ନାହାନାର ପରୀକ୍ଷା ସରିଯାଇଥିବ, ଟେଷ୍ଟ ପେପର ଆଉ ସେ ଯୋଉ ଗାଇଡି ବୁକ୍ ଆଉ ଚତୁର୍ଥ ଶ୍ରେଣୀ ବହି ସବୁ ନେଇକି ଯିବା। ଆଉ ତ ହାଫ ପ୍ୟାଣ୍ଟ ଚଢି ପଡି ସବୁ ତାର ବଳିଥିବ ଛୋଟ ବେଳର ନେଇଯିବା। ବଡ ପାଟି ଡାକିନି ମାଉସୀ ଖୁସି ହେଇଯିବ। ଡାକି ମାଉସୀ ମାଉସୀ ଦେଇ ଫୋନ ନାହିଁ ପତର ନାହିଁ, ତୁ କଣ ପଳେଇ ଆଇଲୁ? ମୋ ଭଉଣୀ ଘରକୁ ଆସିବୁ, ଫୋନ କରିକି ଆସିବି। ଦେଇ ଧ ଶାଗ ଦିଟା ଆଣିଛି ବାଡିରେ। ଶାଗ ନେଇକି ଆଇଛୁ? ଅନେଇଲୁ ଡିଷ୍ଟ୍ରିକ୍ଟ ସାରା ସବୁ ମିଠା ଦୋକାନ ବନ୍ଦ। ପଚାରୁନୁ ଆମେ କେତେ ଜାଗାରେ ମିଠା ପାଇଁ ଅଟକି ନଥିଲେ ଗାଡି। ତ ବୋଉ ଭଳିଆ ମିଛ ଏଇ ସଂସାରରେ ନାହିଁ। ଆଇଲୁ ଆଗ ଟିକେ। ଦେଇ କଣ ଖଟ ଗଦି ସବୁ ଖୋଲା ହେଇଯାଇଛି? ପୁଇ ନାଜି ଯାଇଥିଲା ବା। କାଇଁ ମିଛ ଦା କହୁଛୁ? ତ କହିବୁ ଆମେ ମା ପୁଅ ଆସିବୁ ବୋଲି ଖଟା ଗଦି ଖୋଲି ଦେଇଛୁ। ମୋ ପୁଅ କାଳେ ମୁତିକି ତ ଗଦି ଓଦା କରିଦବ ବା। ତୁ ମୋ ମା ପେଟର ଭଉଣୀ ନା ସଉତୁଣୀ? ହଁ ସେଇ ଆରଟା लो, ସେକେଣ୍ଡ ଟା ଯୋଉ କହିଲୁ। ଏଇ ପଳେଇ ଆଇଲୁ। କଣ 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 କୁଆଡେ ଗଲ କୁଆଡେ? ଝାଡା ଯିବିନି ଆଉ। ମାଉସୀ ନମସ୍କାର। ଏଠି ଏବେ ସାନ ଭଉଣୀ ଏବେ ଆଇ 2-4 ଦିନ ରହି ବୁଲି ଯିବି। ଛୁଆଙ୍କ ଛୁଟି ଅଛି ତ। ହଁ ବା କୃଷ୍ଣା ଗୋଟାଏ ବାଜିଲାଣି, ତୁ ଭାତ ଖାଇବୁନି କିଲୋ? ମାଉସୀ ଯୋଉଠି ଥିବ ସେଇଠି ଗପ। ମୁଁ ବାବୁ ଦଳିବି ଚାଲ। ଆଲୋ ଦେଇ ମୁଁ